ନମସ୍କାର, ମୁଁ ପପୁ ପମ୍ପମ୍। ଏବେ ସେ ରେଲୱେ ଷ୍ଟେସନରେ ଗୀତ ଗାଉଥିଲେ ଜଣେ ଅସହାୟ ମହିଳା। ତାଙ୍କୁ ସୋସିଆଲ ମିଡ଼ିଆରେ ଆଗକୁ ଅଣାଗଲା ଏବଂ ସେ ଆଜିକା ଦିନରେ ଇଣ୍ଡିଆରେ ବହୁତ ପପୁଲାର ହେଇଛନ୍ତି। ହିମେଶ ରେଶମିଆଙ୍କ ସାଙ୍ଗେ ତାଙ୍କର ଏବେ ଗୋଟେ ଗୀତ ତେରି ମେରି ବହୁତ ପପୁଲାର ହେଲା। ହଜାର ହଜାର ଲୋକ ତାଙ୍କୁ ସମର୍ଥନ କଲେ। ବମ୍ବେରେ ସଲି ତାଙ୍କୁ ସମର୍ଥନ ମିଳିଲା। ଆମ ଓଡ଼ିଶାରେ ବି ବହୁତ ଓଡ଼ିଆ ଲୋକ ତାଙ୍କ ପାଇଁ ସମର୍ଥନରେ ଗୀତ ଗାଇଲେ। ତ ସେମିତି ଜଣେ ସାଧାରଣ ସ୍ତରରୁ ଅସାଧାରଣ ସ୍ତରକୁ ଯାଇଥିବା ଜଣେ କଳାକାରଙ୍କ ପାଇଁ ମୁଁ ଏବଂ ମୋର ବନ୍ଧୁ ସାନ ଭାଇ ଗିଟୁ, ଆମେ ଗୋଟେ ଭିଡ଼ିଓ କଲୁ। ତାଙ୍କ ଭଳିଆ ରୂପ ନେଇ ତାଙ୍କରି ଗୀତଟିକୁ ଆମେ ଗାଇଲୁ, ଯାହାଦ୍ୱାରା ସେ ଗୀତଟି ଆହୁରି ଲୋକପ୍ରିୟ ହେବ। ଜଣେ କଳାକାର, ଜଣେ କଳାକାର ପ୍ରତି ଇଏ ଗୋଟେ ଉପହାର, ଇଏ ଗୋଟେ ଶୁଭେଚ୍ଛା। ଏଇ ଉଦ୍ଦେଶ୍ୟ ନେଇ ଆମେ କରିଥିଲୁ। ବଟ୍ ପରେ ତାହା ବିବାଦ ଭିତରକୁ ଆସିଲା ଭଳିଆ କଥା କିଛି ଲୋକ କହିଲେ। ବାଛିଲେ ଆଜ୍ଞା ସବୁ କଥାରୁ ଦୋଷ ବାହାରିବ। ଲୋକ ତ ଭଗବାନ କରିକି ଦୋଷ ବାଛନ୍ତି, ମୁଁ ତ ମଣିଷଟେ। ବହୁତ ପଜିଟିଭରେ କରିଥିଲି କଥାଟିକି। ଯଦି କାହାକୁ ତାହା କଷ୍ଟ ଦେଇଛି, ତ ସେଥିପାଇଁ ମୁଁ କ୍ଷମା ମାଗୁଛି, ଠିକ୍। କିନ୍ତୁ ଭଲ କଥାକୁ ଭଲରେ ନିଅନ୍ତୁ। ସବୁ କଥାରେ ବିତର୍କ ଉଠେଇଲେ ଭଲ କଥା ନୁହଁ। ନମସ୍କାର, ମୁଁ ପପୁ ପମ୍ପମ୍। ଏବେ ସେ ରେଲୱେ ଷ୍ଟେସନରେ ଗୀତ ଗାଉଥିଲେ ଜଣେ ଅସହାୟ ମହିଳା। ତାଙ୍କୁ ସୋସିଆଲ ମିଡ଼ିଆରେ ଆଗକୁ ଅଣାଗଲା ଏବଂ ସେ ଆଜିକା ଦିନରେ ଇଣ୍ଡିଆରେ ବହୁତ ପପୁଲାର ହେଇଛନ୍ତି। ହିମେଶ ରେଶମିଆଙ୍କ ସାଙ୍ଗେ ତାଙ୍କର ଏବେ ଗୋଟେ ଗୀତ ତେରି ମେରି ବହୁତ ପପୁଲାର ହେଲା। ହଜାର ହଜାର ଲୋକ ତାଙ୍କୁ ସମର୍ଥନ କଲେ। ବମ୍ବେରେ ସଲି ତାଙ୍କୁ ସମର୍ଥନ ମିଳିଲା। ଆମ ଓଡ଼ିଶାରେ ବି ବହୁତ ଓଡ଼ିଆ ଲୋକ ତାଙ୍କ ପାଇଁ ସମର୍ଥନରେ ଗୀତ ଗାଇଲେ। ତ ସେମିତି ଜଣେ ସାଧାରଣ ସ୍ତରରୁ ଅସାଧାରଣ ସ୍ତରକୁ ଯାଇଥିବା ଜଣେ କଳାକାରଙ୍କ ପାଇଁ ମୁଁ ଏବଂ ମୋର ବନ୍ଧୁ ସାନ ଭାଇ ଗିଟୁ, ଆମେ ଗୋଟେ ଭିଡ଼ିଓ କଲୁ। ତାଙ୍କ ଭଳିଆ ରୂପ ନେଇ ତାଙ୍କରି ଗୀତଟିକୁ ଆମେ ଗାଇଲୁ, ଯାହାଦ୍ୱାରା ସେ ଗୀତଟି ଆହୁରି ଲୋକପ୍ରିୟ ହେବ। ଜଣେ କଳାକାର, ଜଣେ କଳାକାର ପ୍ରତି ଇଏ ଗୋଟେ ଉପହାର, ଇଏ ଗୋଟେ ଶୁଭେଚ୍ଛା। ଏଇ ଉଦ୍ଦେଶ୍ୟ ନେଇ ଆମେ କରିଥିଲୁ। ବଟ୍ ପରେ ତାହା ବିବାଦ ଭିତରକୁ ଆସିଲା ଭଳିଆ କଥା କିଛି ଲୋକ କହିଲେ। ବାଛିଲେ ଆଜ୍ଞା ସବୁ କଥାରୁ ଦୋଷ ବାହାରିବ। ଲୋକ ତ ଭଗବାନ କରିକି ଦୋଷ ବାଛନ୍ତି, ମୁଁ ତ ମଣିଷଟେ। ବହୁତ ପଜିଟିଭରେ କରିଥିଲି କଥାଟିକି। ଯଦି କାହାକୁ ତାହା କଷ୍ଟ ଦେଇଛି, ତ ସେଥିପାଇଁ ମୁଁ କ୍ଷମା ମାଗୁଛି, ଠିକ୍। କିନ୍ତୁ ଭଲ କଥାକୁ ଭଲରେ ନିଅନ୍ତୁ। ସବୁ କଥାରେ ବିତର୍କ ଉଠେଇଲେ ଭଲ କଥା ନୁହଁ।